ଭୁବନେଶ୍ୱରରେ ନିଜ ଘର ପାଖରେ ଲୋକଙ୍କୁ ମିଳିବ ଲଣ୍ଡ୍ରି ସେବା। ଗୋଟିଏ କ୍ଲିକ୍ରେ ଲଣ୍ଡ୍ରି ସେବା ଯୋଗାଇ ଦେବ ୟୁକ୍ଲିନ୍। ରାଜଧାନୀରେ ଏହି ସେବା ପାଇଁ ପଟିଆଠି ଖୋଲିଛି ଭାରତର ସର୍ବବୃହତ ଲଣ୍ଡ୍ରି କମ୍ପାନୀ ୟୁକ୍ଲିନ୍ର ନୂଆ ଶାଖା। ଏଠାରେ ଲୁଗା ସଫା, ଜୋତା ସଫା, ଷ୍ଟିମ୍ ଆଇରନ୍, ସୋଫା ସଫା ସହ ଅନ୍ୟାନ୍ୟ ଜିନିଷ ମଧ୍ୟ ସଫା ହୋଇପାରିବ। ପ୍ରଥମଥର ପାଇଁ ୟୁକ୍ଲିନ୍ ଅର୍ଗାନିକ୍ ସଫେଇ ମଧ୍ୟ ଭୁବନେଶ୍ୱରରେ ଆରମ୍ଭ କରିଛି। ଗ୍ରାହକମାନେ ୟୁକ୍ଲିନ୍ ଆପ୍ ଡାଉନଲୋଡ଼୍ କରି ସଫେଇ ଅର୍ଡ଼ର ଦେଇପାରିବେ କିମ୍ବା ୟୁକ୍ଲିନ୍ ୱେବସାଇଟ୍ ଯାଇ ଅର୍ଡ଼ର କରିପାରିବେ। ନଚେତ୍ 9999759991 କଲ୍ କରି ଘର ପାଖରୁ ମଇଳା କପଡ଼ା ନେବାକୁ ଅର୍ଡ଼ର ଦେଇପାରିବେ। କମ୍ପାନୀର ବ୍ୟକ୍ତି ଲୋକଙ୍କ ଘରକୁ ଯାଇ କପଡ଼ା ଆଣି 12 ଘଣ୍ଟାରେ ସମସ୍ତ ସେବା ଯୋଗାଇ ଦେବ। ଏଥିପାଇଁ ଗ୍ରାହକଙ୍କଠାରୁ କିଲୋ ହିସାବରେ ଲୁଗାପଟା ଅଣାଯିବ। ଲୁଗା ସଫା କରିବା ପାଇଁ ବଡ଼ ବଡ଼ ୱାସିଂ ମେସିନ୍ ସବୁ ଲଗାଯାଇଛି, ଯାହା ବହୁତ ଲୁଗା ଏକା ସାଙ୍ଗରେ ସଫା କରିପାରିବ। ୟୁକ୍ଲିନ୍ ଗୋଟେ ହେଉଛି ଡ୍ରାଇ କ୍ଲିନର୍ କମ୍ ଆପଣଙ୍କର ଲଣ୍ଡ୍ରି। ଏଥିର ମେନ୍ ଆକ୍ସେପ୍ଟ ହେଉଛି ଆମର ଯେ ଆପଣଙ୍କର ଘରେ ଡୋର୍ ଟୁ ଡୋର୍ ଡେଲିଭରି, ଡୋର୍ ଟୁ ଡୋର୍ ପିକ୍ଅପ୍, ଆପଣ କ୍ୱାଲିଟି ସର୍ଭିସ୍ ଆଉ ଟାଇମଲି ସର୍ଭିସ୍ ଦିଆହେବ। 24 ଆୱାର୍ସରେ ଆପଣଙ୍କର ଜୋତାଠୁ ଆରମ୍ଭ କରିକିରି ଆପଣଙ୍କର ବ୍ଲାଙ୍କେଟ୍ଠୁ ଡ୍ରେସ୍ ମେଟେରିଆଲ୍ ସବୁ ଜିନିଷ ଏଠି ଆପଣଙ୍କୁ ଆମେ ଦେଇପାରିବୁ। ଇଏ ଆମେ ଯେଉଁ ଲଣ୍ଡ୍ରି କରତେ ହେଁ ଇଏ 49 ରୁପିଜ୍ ପର୍ କେଜି ଷ୍ଟାର୍ଟିଂ ସର୍ଭିସ୍ ହେ ଆମର। ହମ୍ ଷ୍ଟିମ୍ ଆଇରନ୍ କରତେ ହେଁ 90 ରୁପିଜ୍ ପର୍ କେଜି ମେ। ଉସକେ ଅଲାବା ହମ୍ ଡ୍ରାଇ କ୍ଲିନ୍ ବି କରତେ ହେଁ, ଅର୍ଗାନିକ୍ କ୍ଲିନିଂ କରତେ ହେଁ, ସଫ୍ଟ ୱାଶ୍ କହତେ ହେଁ ଉସେ। ସିଲ୍କ କି ସାଡ଼ି ହୋ ଗଈ, ଅର୍ନାମେଣ୍ଟାଲ କପଡ଼େ ହୋ ଗଏ, ଓ ସାରା କୁଛ ଟେକ୍ କେୟାର କରତେ ହେଁ। ହମାରି ସର୍ଭିସ୍ ପୁରେ ଭୁବନେଶ୍ୱର ମେ 1 ଘଣ୍ଟେ ମେ ହମ୍ ଧୋକେ ସୁଖା କର ଆପକୋ କପଡ଼ା ଦେ ସକତେ ହେଁ।